दीटा पकई ना कौन हाँ टी गोटे डेट दौ ना पछाड़े इमती गोटे गदी कर बस मैं नारायण बाबू आपण 30 वर्ष हला सिनेमा हॉल करचंती बड़ सुंदर काम टिए लोकंकु मनोरंजन सिनेमा रे सोले फिल्म रे जो टाइप रो कोट हे छि ओडिया रे जो विजय महांती बाहर चंदी सि जो सिनेमा नारी नहेतु नारायण जोटा से जो कोट पूरा डिटो इमित आपण भलिया उटा लोक विद्यारण सौ खंडे सिनेमा रे बते मजिस्ट्रेट कले ऑर्डर ऑर्डर 800 टका प्रश्न रो उत्तर दियंतु सत्तरे कोन माने इमिति होय मु बाबू सिनेमा रे इमिति होय ऑर्डर फॉर्डर अच्छा हो आपण 30 वर्ष होला सिनेमा हॉल करचंती लोकन को मनोरंजन दउचंती भलो कथा किंतु गोटे साधारण कथा आपण करूनांती जोत पई सेई अंचल रु अनुकुल ढेंकानाल अंचल रु अनेक अभिजोग आसीची बहुत बाट आसंती लोक देखिबा को पाल लडा अभिजोग हला जे गोटे पब्लिक प्लेस जोठी प्रत्येक दिन हजार हजार लोक आसीबे सिनेमा देखिबे से पब्लिक प्लेस टाक आपण अपरिष्कार अपरिच्छन्न कर रखुचंती पाल्लहडा मोहल मोहल ना होचे स्वर्ग स्वर्ग टकिस माने स्वर्ग को गले जिमिति लागिव विद्यारण मोहल को जिबे आपण सिमित लागिव किंतु ता लागेनी सेटा अपच कथा मु सेही हिसाब रे भाबी करथिली तापर काहेंगे लागुनी न लागुनी से कथा द्वितीय कथा मो जो पाल्लहडा रहला सेहीटु 70 किलोमीटर होचे ताळचेर सिटी हॉल अछि एवं एपोट को जदि जिबे आपण 70 किलोमीटर देवगढ़ सिनेमा हॉल अछि जदि मो पाल्लहडार हलटा न था 140 किलोमीटर भितर गोटे भी हल ना 140 किलोमीटर व्यास भितर जदि गोटे हल लोक सिनेमा देखे पार्टी से गोटे कम सिनेमा हल लोक सिनेमा देखिए बास गोटे जिनस मो स्वर्ग कर पार्टी तमें 140 किलोमीटर एरिया भितर बंचित लोक मान स्वर्गर छुआ मु दौर सिनेमा देख सिनेमा हल सिनेमा देखला बेले पान छेप एवं सिनेमा हॉल रो बाथरूम को गला बेले बेंगळा पकेला बेले माने बदे बालेश्वर केउंजर आ मयूरभंज जिल्ला सेटा पतुली बोली कहंती बाकी एरिया रे बेंगळा बोली कहंती बेंगळा माने जानना नै धान उडा को जोडा मझी रे मही खुंटा रे बांधी के बळद पांचटा घोरी घोरी धान रु से माने गच्छ रु धान बाहर करंती सेटा बेंगळा कहंती बेंगळा कला बेले गुटे गुटे बळद अछंती नोडा खांती नोडा खाइबिनी बोली कोन करा जाय तांको मुह रे तुंडी बांधी दिया जाय तुंडी बांधी दिया जाय मु ऑडियंस को 4 टंका 35 पैसा 4 टंका 50 3 टंका 40 पैसा 7 टंका 90 पैसा देखि जो टिकट काटि लोक पठो तांगा मुहरे तुंडी बांधि छाड़ी जे सिनेमा देखिबो तम मुहरे गोटे तुंडी बांधि जमी एवं गोटे 3D सिनेमा बाहू से सिनेमा छाड़ा बेलू सांग चशमा दिया चशमा न पिंधे तुम सिनेमा देखि पार ना मुझे कहबी लोक ये जो साइन फ्लू भाया मुहरे न बांधिले तुम सिनेमा देखि पार नहीं संभव कि गुटुआ खाई पच पच छेप छाड़ मान इमी मुझे गोटे गोटे घटना कहूँ कहना कह भी हेनी गोटे पान छेप पकईदे गोटे धला ड्रेस पिंधा झीओटे बसी जाइए मान सीट उपर पान छेपटा पकई से झीओ ये उठीगला ओढ़ी ढाकी टाइगला सी कौन बोली भाई मुझे मैंने सीट उपर भी पान छेप पकई दूसरे बिग बबुल झीओ को चुटिक छाटे माने कुआडे गला बुझे ना से कौ झील चुट्टी पड़ा गोटे अलेख बाबाजी आम जोरुंदा बाबाजी बसला तर जट उपर पड़गला सी कि काटिलानी कहला मोर तो जट ना पड़ेगा जटा आउ कौन कि झीओं मुंड उपरि बिग बबुल पड़ज चिंता कले मुझे कह पान छेप पकाऊन पान पटी उका कौन खाई इमित पिटीबी नहीं आप केकी जाई तमन आपन को एरिया रे जो दर्शक माने आछंती से माने एते अभद्र जे जो जगह रे बसुचंती सेही जगह रे पान छ पकु जोठी मु लेखुची एठी परिसरा करंतु नहीं सेहीटी मुतुचंत किंतु आपन को जोठी लेखुची पान छप पकांतु नहीं सेहीटी पान छप पकोउचंती किंतु आपन को अभद्रामी हला जे आपन हॉल भितरे तांको पान छप पड़ला किंतु जेते बेले से माने परिसरा करबा को जाउचंती परिसरा गार को आपण एते कदर्ज कर रखचंती सफा करूनांती ताहा पोस्टमार्टम रूम टू आहुरी खराब मु ऑफिस भितरे बसे सिनेमा हॉल मोर ऑफिस अछि जोउटी रील नेगेटिव मु सब रखुची जोउटी जाउची तापर आउट अछि प्रोजेक्शन रूम जोउटी पडुची तो मोर यूरिनलटा मु मो भितरे रखिछि मो ऑफिस भितरे एटा जे यूरिनल रखिछि मु पब्लिक को जों पाई यूरिनल रखिछि मु लोक को कहि भी किमिति मुतिबो किमिति चेन खोलिबो किमिति बसिबो किमिति से मु कहि भी नै नै भाई गाँ गहली लोक छुआ को झाड़ा मारे सी नहीं जो लोक मुतुचन से हगेबे कौ लोक को हटात कड़े बाहरिया फागरिया खुशी आसे सिनेमा पड़े अरुआ डालमा खाई झाड़ा नागला टोटाली जी जो परिश्रा करते झाड़ा बचे तापर आपत भद्रलोक आपत जा पाल्लहडा स्वर्ग सिनेमा हल स्वर्ग भाया भाविक पड़े आपत मुति वाले गला देखिए हगिकी छिन छतर करते आपत मुति पदा को आसवे
ଯୋଉଠି ଲେଖାଯାଇଛି ପରିସ୍ରା କରନ୍ତୁ ନାହିଁ ସେଇଠି ମୁତିବେ, ସେଥିପାଇଁ ସିନେମା ହଲ ମାଲିକ ଦାୟୀ କି? ସେଥିପାଇଁ ଆପଣ ଦାୟୀ ନୁହଁ। ବାସ୍। ନାରାୟଣ ବାବୁ, ଏ କଥାର ଆପଣ କ'ଣ ଉତ୍ତର ଦେବେ? ଆପଣ ବସିବା ପାଇଁ ଯୋଉ ଆୟୋଜନ କରିଛନ୍ତି, ଆପଣ ଅଦାଲତ ଭିତରକୁ ଆସୁ ଆସୁ ଚେୟାରଟା ଭାରି ଭଲ ହେଇଛି ବୋଲି କହିଲେ, ଆପଣ ଏସି ନେଇକି ଯିବେ? ଏସି ଲାଗିଛି, ଠିକ ଅଛି। କେତେ ଖର୍ଚ୍ଚ ହେଉଛି ଆପଣଙ୍କର ଏଇ ଟୋଟାଲି ଘରଟା ଏସି କରିବା ନାହିଁ? ଆପଣ ମୋ କଥାର ଉତ୍ତର ଦିଅନ୍ତୁ। ଏଇଟା ଏସି ଡିପାର୍ଟମେଣ୍ଟ ବା ଏସି ଯିଏ ବ୍ୟବସାୟ କରୁଛନ୍ତି ତାଙ୍କୁ ପଚାରିଲେ ସିଏ ଉତ୍ତର ଦେବେ। ଆପଣ ଏ କଥାର ଉତ୍ତର ଦିଅନ୍ତୁ ଯେ ହଲରେ ମୁଁ ଏସି ଲଗେଇବି ବୋଲି ଭାବୁଛି ତ? ଏସି ଲଗେଇବେ? ଏସି ଲଗେଇଦେଲେ ମୁଁ 4 ଟଙ୍କା ରୁ 6 ଟଙ୍କା କରିଦେବି ଟିକେଟ। ମୋର ବର୍ତ୍ତମାନ ହାଉସ ଆସିଲେ ହାଉସ ଯଦି ଫୁଲ୍ ହେଇଯାଉଛି 856 ଟଙ୍କା ମୁଁ ପାଉଛି, ମୁଁ ଏସି ଲଗେଇଦେଲେ 1600 ଟଙ୍କା ଖଣ୍ଡେ ପାଆନ୍ତି। କିନ୍ତୁ ଆପଣ ଆଗ ଚେୟାରଟା ବାଗାନ୍ତୁ, ଆପଣଙ୍କର ଯେତିକି ଚେୟାର ଅଛି ପ୍ରାୟ ଅଧାଧିକ ଚେୟାର ସେଥିରୁ ଭଙ୍ଗା, ସେଥିରେ ବସି ହଉନାହିଁ, କିଛି ଜାଗାରେ ଆପଣ କାଠ ପଟା ଆଉ ବିସ୍କୁଟ ଟିଣ ବିସ୍କୁଟ ଟିଣ ପକେଇଛନ୍ତି। ନା ବିସ୍କୁଟ ଟିଣଟା ମୁଁ ଏକ୍ସଟ୍ରା ଅପ୍ସନାଲ ରଖିଛି। ମୋର ବାଲକୋନିରେ ଆଜ୍ଞା ଅଛି 85 ଯେଉଁଟାକି ମୁଁ ଭଲ ଚେୟାର ପକେଇଛି, ନାଲିଆ ନାଲିଆ ଯେଉଁଗୁଡ଼ା ଆମର ପ୍ଲାଷ୍ଟିକ ଚେୟାର ସେଗୁଡ଼ା ମୋର ବାଲକୋନି। ପୁରା ବସିବେ ଛାରପୋକ ପାଖରୁ କିଛି ନାହିଁ, ଫ୍ୟାନ୍ ଲାଗିଛି, 3 ଫ୍ୟାନ୍ ଲଗେଇଛି ମୁଁ, 3 ମାନେ ଏପଟୁ ଗୋଟେ ଆସୁଛି ପିଟୁଛି ପୁରା, ମାନେ ଆପଣ କାନ କାହିଁ କାହିଁ କରିଯିବ, ଏପଟୁ ଗୋଟେ କାହିଁ କାହିଁ କରୁଛି, ଆଉ ଗୋଟେ ପଛ ଆଡ଼ୁ ଟୋଟାଲି କାହିଁ କାହିଁକି ବାଲାନ୍ସ କରିକି କ୍ୟାମେରା ଆଡ଼ିକି ଛାଡ଼ୁଛି, ମାନେ ପର୍ଦା ଆଡ଼ିକି ଛାଡ଼ୁଛି। ତଳେ ମୋର କେତେ ରହିଛି ନା 154। ଆଚ୍ଛା 154 କ'ଣ ପଚାରୁନାହାନ୍ତି? 154 ସିଟ୍ ଅଛି ନା ବେଞ୍ଚ? ଗୋଟେ ବେଞ୍ଚରେ 2 ନେହା ବସିବେ, ଗୋଟେ ବେଞ୍ଚରେ 2 ଏଇ ସାଇଜ ବେଞ୍ଚ, 2 ବସିବେ। ଏଇ ହିସାବରେ ହିସାବ କଲେ 154 କେତେ ହେଉଛି ନା 308। ଏଇ ହିସାବରେ ତଳ ଗୁଡ଼ା ରହୁଛି 2.5 ନାହିଁ ଆମର ଟିକେଟ, ଉପରଟା ରହୁଛି 4 ନାଇଁ। ଚେୟାର କିଛି ଭାଙ୍ଗି ଯାଇଛି, ଆପଣ ତାକୁ ରିପ୍ଲେସ୍ କରୁନାହାନ୍ତି କି ମରାମତି କରୁନାହାନ୍ତି, ଏଇଟା କାହିଁ କରୁନାହାନ୍ତି? ଲୋକ ବସିବେ କୋଉଠି? ବହୁତ ଦୁର୍ଦିନ ଭିତରେ ଓଡ଼ିଆ ସିନେମା ଗତି କରୁଛି ବର୍ତ୍ତମାନ। ଗୋଟେ ଗୋଟେ ସିନେମା ମୁଁ ପକାଉଛି ଆପଣ ବିଶ୍ୱାସ କରିବେନି, ମୁଁ ପ୍ରଡ୍ୟୁସରକୁ କହିଥିବି, ଡିଷ୍ଟ୍ରିବ୍ୟୁଟର ଯିଏ ଦେଉଛି ତାକୁ ମୁଁ କହିଥିବି, ଆଜ୍ଞା ସିନେମାଟି ଦେଖନ୍ତୁ ବର୍ଷେ ହେଇଗଲାଣି ମୋତେ ଦେଇନାହାନ୍ତି, ଏବେ ମୋତେ ଦିଅନ୍ତୁ। ସିଏ କହିବେ ନା ନାହିଁ ନାହିଁ, ମୁଁ କହିବି ଆଜ୍ଞା ଦିଅନ୍ତୁ ମାସଟେ ମୋତେ ଦିଅନ୍ତୁ, ମୁଁ 10,000 ଦେବି। କେତେ? 10,000 10,000 ତା ଦେଲା ବେଳକୁ ମୋ ପାଖରେ ଆଉ 3,000 ଖଣ୍ଡେ ଟଙ୍କା ଥିବ, ମାନେ 13,000 ମୁଁ ଟୋଟାଲି ବିକିଥିବି। ମୁଁ ଯଦି 3,000 ଚେୟାର ସଜେଇ ମୁଁ ଖାଇବି କ'ଣ ଆଜ୍ଞା? ତେଣୁ ମୁଁ କ'ଣ କରୁଛି ନା ଗୋଟେ ଗୋଟେ ଜାଗାରେ ଦୌଡ଼ି ବାନ୍ଧିଦେଇଛି, ମାନେ ଯେଉଁ ଖୋରା ଭାଙ୍ଗି ଯାଇଛି ଦୌଡ଼ି, ଏବଂ ସବୁ ଜାଗାରେ ଏଣ୍ଟ୍ରି ବେଳକୁ ଲେଖା ହେଇଛି କୌଣସି ଚେୟାରରେ ବସି ହଲନ୍ତୁ ନାହିଁ, ମାନେ ଆପଣ ହଲିବେ ଟୋଟାଲି ହୁଏତ ବାଉଁଶ ମାନେ ପଟା ଖସି ଯାଇଥିବ, କିଳା ପଛରେ ପଶି ଯାଇପାରେ, ମାନେ ଶୁଳି ହଲିବେ ନାହିଁ, ଭଲ ଭାବରେ ବସ, ଛାର ପୋକ କାମୁଡ଼ିଲେ ବି ଆପଣ ଉଠିକି ଟର୍ଚ୍ଚ ମାରିକି ଅପେକ୍ଷା କରନ୍ତୁ, ଛାର ପୋକ ବାହାରିଲା ପରେ ମାରିବେ, କିନ୍ତୁ କବାଟ ମାନେ ପଟା ପିଟିବେ ନାହିଁ, ହୁଏତ ପଟା ଗଳିପାରେ। ଏବଂ ବେଳେବେଳେ କ'ଣ ହେଉଛି ରଜ କ'ଣ ଗୋଟେ ଫଙ୍କସନ୍ ପଡ଼ିଗଲା, ରାକ୍ଷୀ ନୂଆବର୍ଷ 25 December, January 1 ଏଇଗୁଡ଼ାରେ କ'ଣ ହେଉଛି ନା ଲୋକ ପ୍ରବଳ ହେଉଛନ୍ତି, ସେଇ କେସ୍ରେ ମୁଁ 40 ବିସ୍କୁଟ ଖୋଳ ରଖିଛି, ବିସ୍କୁଟ ଟିଣ ସେଇଗୁଡ଼ା ସାମ୍ନାରେ ପକେଇ ଦେଉଛି ବସୁଛନ୍ତି। ତା ବାଦ ବି ଯଦି ଟିକେଟ୍ ଅଧିକା ଖୋଜିଲେ ଚାଲ ସପ ପକା ଆଗର ପିଟି ନେଇଯା ସିନେମା, ଏଇ ଅଭିଯୋଗ କରିଛନ୍ତି। ମାନେ ଗୋଟେ ଲୋକ ଥରେ ବସିଲା ଏଇଟା ସ୍କ୍ରିନ୍, ଏଇଟା ସ୍କ୍ରିନ୍, ଏଇଠି ବସିଲା ଏମିତି ସିନେମା ସରିଲା ପରେ, ହଁ ଆଉ ଜାଗା ନାହିଁ ଆଉ କ'ଣ। ସିନେମା ସରିଲା ପରେ ତା ସାଙ୍ଗ କହିଲା ଅନୁଭବ ଆକ୍ଟିଙ୍ଗ ଦେଖିଲୁ, ସେ କହିଲା ଅନୁଭବ ମୁଁ ଦେଖିପାରିଲି, ଟୋଟାଲ ତା ଜୋତାରେ ଜୋତାରେ ସିନେମା ସରିଗଲା। ମାନେ ଆପଣ ଫଙ୍କସନ୍ରେ ଏତେ ପରିମାଣରେ ଲୋକଙ୍କୁ ବସାଉଛନ୍ତି, ଟିଣ ବାକ୍ସ ହଉ ବା ଆପଣଙ୍କର ଦରି ହଉ, କିନ୍ତୁ ତାପରେ ବି ଆପଣ କହୁଛନ୍ତି ଯେ ମୋର କମ୍ ପଇସା ଆସୁଛି। ସେଟା ମୁଁ କହିଲି ସ୍ପେଶାଲ ଓକେଜନ୍, ରଜ 3 ରାଧାଷ୍ଟମୀ ରାକ୍ଷୀ ଯୋଉଟା ଧରମ ଭାଇମାନଙ୍କର ବେପାର ଟାଇମ୍, ନୂଆବର୍ଷ 25 December, ଏଇ 4 ଓକେଜନ୍ ଛାଡ଼ିଦେଲା ପରେ ମୁଁ ଆଉ ଦୁର୍ଗାପୂଜା ଏଇ 5 ଓକେଜନ୍ ଛାଡ଼ିଦେଲା ପରେ ମୋ ପାଖରେ ଆଉ ସେଲ୍ ନାହିଁ, ତ ସେ 5 ଓକେଜନ୍ ଯାହା ମିଳୁଛି ସେତେବେଳେ ମୁଁ ମୋ ଝିଅ ପାଇଁ ଡ୍ରେସ୍ କରେ, ମୋ ସ୍ତ୍ରୀ ପାଇଁ ଶାଢ଼ୀ କରେ, କି ଦୁଃଖ ପରିସ୍ଥିତି ମୁଁ ଚାକିରି ବାକିରି କରିଥିଲେ ବରଂ ସୁଖରେ ରହିଥାନ୍ତି। ମୁଁ ବର୍ତ୍ତମାନ ଚିନ୍ତା କରୁଛି ପାଲହଡ଼ା 140 ଏରିଆର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଯେଉଁ ସିନେମାଟି କଲି କ'ଣ ଲାଭ ପାଇଲି, ମୁଁ ନା ନିଜେ ବଞ୍ଚିପାରୁଛି ନା ମୋ ପିଲାଛୁଆ ପରିବାରଙ୍କୁ ମୁଁ ଚଳେଇ ପାରୁଛି। ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି ଯେ ଆପଣଙ୍କର ହଲ୍ ପାଖକୁ ଯେତେବେଳେ ବହୁତ ଲୋକ ବାହାରୁ ଆସୁଛନ୍ତି, କେତେ 120 ପରିଧି କହୁଛନ୍ତି, 140 ସେପଟେ 70 ରଜ ଦଶହରା ନୂଆବର୍ଷ ରାକ୍ଷୀ ଏଥିରେ ଆପଣ ବେପାର କରୁଛନ୍ତି, ଏଇ ସମୟରେ ଯେତେବେଳେ ଲୋକ ଆସୁଛନ୍ତି ଭାରି ଅସାମାଜିକ ପରିବେଶ ଆପଣ ସୃଷ୍ଟି କରିଛନ୍ତି,
ମାନେ ଟିକେଟ୍ ଆପଣଙ୍କର କେବେ ରଜ ଦଶହରାରେ କେହି କାଉଣ୍ଟରରୁ କିଣି ନାହିଁ, କାଉଣ୍ଟରରେ ବିକ୍ରି ହୁଏ ନାହିଁ, ସବୁତକ ବ୍ଲାକ୍ ହୁଏ। ଆପଣଙ୍କର ଏ କଥାରେ କ'ଣ ଜବାବ ଦେବେ ଆପଣ? ବେପାର ମିଛ ଆଜ୍ଞା। ମୁଁ ଦେଖୁଛି ଯେ ଆଜି ବର୍ଷ ଯାକ ଯେଉଁ ଗୋଟେ ଲୋକର ବେପାର ହେଉନାହିଁ, ଆଜି ଯଦି ଗୋଟେ ଲୋକ ମୋତେ କହିଦେଲା ଯେ ତୋର ଆଜି ରାକ୍ଷୀ ଅଛି ପ୍ରବଳ ବେପାର ହେଉ, ମୋର ବିଶ୍ୱାସ ହେଉନାହିଁ ଯେ ଆଜି କ'ଣ ହେଇଗଲା କି ବେପାର ସବୁ ହେଇଯିବ। ହଠାତ୍ ଗୋଟେ ଲୋକ ଆସିକି ମୋତେ କହିବ, ଦୁଇ ଚାରି ଜଣ ମିଶିକି ତାଙ୍କ ସାଙ୍ଗସାଥି କହିବେ ଯେ କେତେ ଟିକେଟ୍ ଅଛି ତମେ ଆମକୁ ବିକିଦିଅ। ମୁଁ ଜାଣିଛି 1440 ଆଜି ରାକ୍ଷୀ ପାଇଁ ମୁଁ ରେଟ୍ ବଢ଼ିକି 1440 ନହେଲେ 825 ଟଙ୍କା କି 850 ଟଙ୍କା ଯାହା ମୋର ପାଇଗଲେ ମୋର ସେଲ୍ ଓକେ ହେଇଯିବ। ସିଏ ଯଦି 825 ଟଙ୍କା ମୋତେ ଦେଇଦିଅନ୍ତି, ଟୋଟାଲି ହଲ୍ର ସବୁ ଟିକେଟ୍ ମୁଁ ତାକୁ ଦେଇଦେଉଛି। ତାପରେ ଲେଖିଦେଉଛି ହାଉସଫୁଲ୍ ଟିକେଟ୍ କାଉଣ୍ଟର କ୍ଲୋଜ୍ଡ, ସେଟା ମୋର ଲେଖା ହେଇକି ରଖାଇଛି। ତାପରେ ଲୋକମାନେ ଆପଣଙ୍କ ପାଇଁ ହଇରାଣ ହେଉଛନ୍ତି, କାଉଣ୍ଟର ଅଛି କିନ୍ତୁ ଲୋକ ବ୍ଲାକ୍ରେ କିଣିବେ। ମୋର ଟିକେଟ୍ ବିକ୍ରି ହେଇଗଲା ପରା, 5 ଟଙ୍କା ଟିକେଟ୍କୁ ଲୋକ ଯେତେବେଳେ 10 ଟଙ୍କା 15 ଟଙ୍କା, ସେଥିପାଇଁ ଦୁନିଆ ଝାମେଲା ଝାଣ୍ଟି ହେଉଛି, ଏଥିପାଇଁ ଆପଣ ଦାୟୀ, ଆପଣ ଦବା କଥା ନୁହେଁ। ମୁଁ ଜାଣିଛି ବ୍ଲାକ୍ ଫ୍ଲାକ୍ ବାଲାକୁ ଆପଣ ସିନା ଜଗିବେ ଭୁବନେଶ୍ୱର କଟକରେ, ମୋ ପାଲହଡ଼ାରେ ମୁଁ ଜଗିବି, ମୋତେ କେବଳ ସେଠି ମୋ ବେପାର ଦରକାର। ଏଇଠି ବହୁତ ବିକ୍ରି ହେଉଛି, ଏଇଠି ବହୁତ ଲୋକ ସିନେମା ଦେଖିବା ଲାଗି ଚାହୁଁଛନ୍ତି। ଏଠି ଆମେ ଯେଉଁଟା 4 ଟଙ୍କା ବିକୁଛେ ଏଇଠି ସେଇଟା 40 ଟଙ୍କା, ଆମେ ସେଠି ଯେଉଁଟା 6 ଟଙ୍କା ବିକୁଛେ ଏଠି 60 ଟଙ୍କା, ତା ବାଦ ବି 60 କୁ 120 ଦେଖି ଦେଇକି ଦେଖିବା ଲାଗି ଏଠି ଲୋକ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆମ ଏରିଆରେ ମାନେ 60 ପଇସାଟାକୁ ଯଦି 20 କରିଦେବେ କେହି ନାହାନ୍ତି। ତେଣୁ ମୁଁ ବରଂ ଦେଖୁଛି ମୋ ବେପାରଟା ସେଫ୍ ହଉ, 840 ଟଙ୍କା ସେଲ୍ ହେବା କଥା, 840 ଦେଇକି ମୋତେ ଏ ଟୋକା ନେଇଗଲା, ମୋର ଟେନସନ୍ ନାହିଁ। ମୁଁ ମୋ ଦୋକାନ ଖୋଲିଦେଲି, କିଏ ଆସିକି ଦେଖୁଛ ଦେଖ ତମେ 8 ଟଙ୍କା ନେଖା ବିକ, 16 ଟଙ୍କା ନେଖା ବିକ କି 22 ଟଙ୍କା ନେଖା ବିକ, ମୋର କ'ଣ ଆପତ୍ତି ଆଜ୍ଞା କହିଲି। ତେଣୁ ସେଇଥିପାଇଁ ବ୍ଲାକ୍ ଟିକେଟ୍ କରିବା ପାଇଁ ଉତ୍ସାହିତ କରୁଛି। ଏ କଥାକୁ ନୋଟ୍ କରାଯାଉ। କ'ଣ ଆପଣ ବ୍ଲାକ୍ ଟିକେଟର ମାନଙ୍କୁ ଯେଉଁମାନେ କଳାବଜାରୀ କରୁଛନ୍ତି ତାଙ୍କୁ ଆପଣ ଟିକେଟ୍ ଦେଇ ଉତ୍ସାହିତ କରୁଛନ୍ତି? ଶୁଣନ୍ତୁ, ଭୁବନେଶ୍ୱରରେ ହେଲମେଟ୍ ପିନ୍ଧିନେ ଆପଣଙ୍କର ଖୁସି, ଯଦି ନ ପିନ୍ଧିବେ ଆପଣଙ୍କ 300 ଟଙ୍କା ଆପଣଙ୍କ ପାଖରୁ ଫାଇନ୍ ନେଉଛନ୍ତି ଭୁବନେଶ୍ୱର କଟକରେ। କିନ୍ତୁ ଆମ ଏରିଆରେ ଯଦି ହେଲମେଟ୍ ପିନ୍ଧିବ, ପୋଲିସ କହୁଛି ତୁ ସେତେବେଳେ ପରିଲୁ ମୁଁ ତତେ ଦେଖିପାରିଲିନି, ତୁ ହେଲମେଟ୍ କାହିଁ ପିନ୍ଧୁଛୁ? ମାନେ ଆପଣଙ୍କ ପାଖରେ ଯେଉଁଟା ନିୟମ ସେଆଡ଼େ ସେଇଟା ନିୟମ ନୁହଁ। ଏଠି ଯେଉଁଟା ବ୍ଲାକ୍ ଧରୁଛନ୍ତି ଆମ ଆଡ଼େ ସେଇଟା କଲେ ମୁଁ ଖୁସି ହେଉଛି ଏବଂ ସେ ବ୍ଲାକ୍ ବାଲା ଖୁସି ହେଉଛନ୍ତି, କିଛି ଲୋକ ଖୁସି ହେଉଛନ୍ତି। ଯାହା ରଜ ଦିନ ଆମେ ଟିକେଟ୍ ପାଇଗଲେ, 4 ଟଙ୍କାଟା 8 ଟଙ୍କାଟା 12 ଟଙ୍କାଟା ଆଜିକା ଡେଟ୍ରେ ଲୋକଙ୍କ ପାଖରେ ମେଟର ହେଇକି ନାହିଁ, କିନ୍ତୁ ଟିକେଟ୍ ମିଳିବାଟା ହେଉଛି ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣଙ୍କର ସିନେମା ହଲ୍, ଯେକୌଣସି ସିନେମା ହଲ୍ ହଉ, ତା ଭିତରେ ଗୋଟେ ଅନ୍ଧାର ପରିବେଶ ହେଲା। ଆଜ୍ଞା ଜିତୁ ବାବୁ, ଆମ ସେ ରଙ୍ଗିଲା ଟୋକାଟା ଦିଅନ୍ତୁ ଆମକୁ। ହଁ ଆଉ କ'ଣ, ମୁଁ ଶୁଣୁଛି 65 ହଲ୍ରେ ଆସୁଛି, ଆଉ ଆମେ କ'ଣ ଏତେ ଖରାପ? ମୋବାଇଲ୍ ବନ୍ଦ କର ଆଜ୍ଞା, ଦଶହରା ପରେ ଦେବେ, ହଉ ଦେଖନ୍ତୁ କିନ୍ତୁ ଦେବେ, ଶୁଣନ୍ତୁ କିନ୍ତୁ ଦେବେ ବୋଲି ଖାଲି କୁହନ୍ତୁ ମୋତେ, ଯେବେ ସୁବିଧା କରିକି ଦେବେ ଆଉ, କିନ୍ତୁ ଦେବେ ଆଜ୍ଞା। ହଁ ହଁ, ସେ ସିନେମାଟା ଦେଖିବା ଲାଗି ଲୋକ ଟିକେ ଚାହିଁଛନ୍ତି ଆଉ। ହଉ ହଉ ଆଜ୍ଞା ଆଜ୍ଞା, ହଉ। ନାରାୟଣ ବାବୁ, ଆପଣ ଏତେ ବିକଳ ହେଇ କାହିଁ ମାଗୁଛନ୍ତି? ତାଙ୍କୁ ଦଉନାହାନ୍ତି ଆପଣ, ହୁଏତ ପଇସା ମୋତେ ଏବେ ଥରେ କହିଲେ ସତ୍ୟ ଅନୁସୟା ନବୁ କି ନାଇଁ? ଆପଣ ତାଙ୍କୁ ପଇସା ସତ୍ୟ ଅନୁସୟା ଜାଣିଛନ୍ତି ନା କେବେ? ସତ୍ୟ ଅନୁସୟା ବହୁତ ପୁରୁଣା ସିନେମା, ଆପଣ ଜନ୍ମ ହେଇଥିବେନି? ହଁ, ମୋ ବାପାଙ୍କ ସମୟର ସେ ସମୟ। ଆପଣ ଯେଉଁ ସମୟରେ ହିରୋ ହଉଥିବେ ସେଇ ସମୟରେ, ମାନେ ଆପଣ ଯେଉଁ ସମୟରେ କଲେଜରେ ପଢିକି ଝିଅଙ୍କୁ ଲାଇନ ମାରୁଥିବେ ସାର୍, ସେଇ ସମୟରେ ସିନେମା। ଘଡ଼େଇ ବାବୁ, ମୋତେ ଏବେ କହିଲେ ତମେ ନେଇକି ପକେଇବ କି? ଘଡ଼େଇ ବାବୁ, ଆପଣ ଯେଉଁ ଭଳିଆ ଆପଣଙ୍କ ହଲ୍କୁ ରଖିଛନ୍ତି, ଯିଏ କେହି ମନା କରିବ? 65 ହଲ୍ ଭିତରେ ବି ଆପଣଙ୍କର ଯାଉନି। ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଯେ ସିନେମା ହଲ୍ର ଗୋଟେ ଅନ୍ଧାରିଆ ପରିବେଶ ଭିତରେ ସିନେମାଟି ଚାଲିଲା, ଆମେ ସେଇ ଦୃଶ୍ୟକୁ ସତ ବୋଲି ଭାବିବା ଆଜ୍ଞା ଭୁବନେଶ୍ୱରରେ। କିନ୍ତୁ ଆଜି କି ଆଜ୍ଞା 1999 ଏପର୍ଯ୍ୟନ୍ତ ଆପଣଙ୍କର ଆଜବେଷ୍ଟସ୍ ଏମିତି ଭାଙ୍ଗିଛି ଯେ ନୁନ୍ ଶୋ ଆଉ ମ୍ୟାଟିନି ଶୋର ଅଧା ଲୋକଙ୍କୁ ଖରା ଦେଖିବାକୁ ମିଳୁଛି, ଆଉ ରାତିରେ ତରା ଦେଖିବାକୁ ମିଳୁଛି। କଥାଟା କହୁଛି ମୁଁ ସେଇଟା ଜାଣିକି ସଜଉନି, ମାନେ ସାର୍ ବିଶ୍ୱାସ କରିବେନି, ଗୋଟେ ସିନେମା ପଡ଼ିଥିଲା, ସେ ଫିଲ୍ମ ନାଁ ହେଉଛି ସାଦିକେ ପେହେଲେ ସାଦିକେ ବାଦ, ସେ ଗୋଟେ ଫିଲ୍ମ ମୋର ପଡ଼ିଥିଲା ସେଇଟା। ସେ ସିନେମା କଲେଜ ପିଲା ଫଲେଜ ପିଲା ସବୁ ଦେଖିବା ନାଗି ଆଇଲେ, ଅନ୍ଧାର ପୁରା କିଟି କିଟି ସିନେମା ଚାଲିଛି। ମୁଁ ସାର୍ ଦେଖିଲି ଫାର୍ଷ୍ଟ ଦିନ ତାଳି ଫାଳି ଆସୁଥିଲା, ସେକେଣ୍ଡ ଦିନ ତାଳି ଫାଳି ଆଉ କିଛି ଆସିଲାନି, ମୁଁ ବି ଲୋକ ପଳେଇଲି କି ଖରାପ ସିନେମା, ଗାଁ ଗହଳି ଏରିଆ କ'ଣ, ଟୋଟାଲି ଆସିଲାକୁ ମୁଁ ଦେଖିପାରିଲି ମାନେ ହଲ୍ ଭିତରେ ଟର୍ଚ୍ଚ ମାରିଲା ବେଳକୁ। ମୁଁ ସେଇଦିନ ପାଖରୁ ମୁଁ କହିଲି ନା, ଭୁବନେଶ୍ୱରିଆ ଲୋକଙ୍କୁ ଅନ୍ଧାର ଠିକ, କଟିକିଆ ଲୋକ ଭଦ୍ରୀ ଲୋକ ତାଙ୍କୁ ଅନ୍ଧାର ଠିକ, କିନ୍ତୁ ଗାଁ ଗହଳି ଲୋକଙ୍କୁ ଅନ୍ଧାର ଭାରି ଖରାପ। ମୁଁ ଲୋକାଲ ପିଲାଙ୍କୁ କହିନି ଟେକା ମାର ଉପରକୁ, ଯିଏ ଏଜବେଷ୍ଟର ଫଟେଇବ ତାକୁ 100 ଟଙ୍କା ଦେବି, ଏମିତି କହିକି 40ଟା ଖଣ୍ଡେ ଏଜବେଷ୍ଟରର କଣା କଲି।
ତାମାନେ ଏଟା ମହାବାତ୍ୟରେ ଭାଙ୍ଗିନି ନା ଆପଣ ଭାଙ୍ଗି ଦେଇଛନ୍ତି ଏଇମିତି ଦେଖ ସିନେମା କିନ୍ତୁ ଲାଇଟ୍ ପଡ଼ିଥିବ କିନ୍ତୁ କିନ୍ତୁ ତା ଦ୍ୱାରା ଆହୁରି ବହୁତ ଅସୁବିଧା ହେଉଛି କ'ଣ ଯେ ବର୍ଷା ଋତୁରେ ଲୋକମାନଙ୍କୁ ଛତା ନେଇକି ଯିବାକୁ ପଡ଼ୁଛି ନା ଆଉ ନା ବର୍ତ୍ତମାନ ବୈଜ୍ଞାନିକ ମାନେ ତାଙ୍କ ଗବେଷଣାର ମ୍ୟାକ୍ସିମମ୍ ଯାଇ 3D ଯାଇଛନ୍ତି କ'ଣ ଯାଇଛନ୍ତି 3D ଥ୍ରୀ ଡାଇମେନ୍ସନ୍ ମାନେ ନାକଟା ଉଚ୍ଚା ଦେଖାଯିବ ପେଟ ପଶିଥିବ ପାଖ ଜିନିଷ ପାଖ ଦେଖାଯିବ ଦୂର ଦୂର ଦେଖାଯିବ ସିଏ ଦୂର ଆପଣଙ୍କର ଇଏ ବର୍ଷା ସାଙ୍ଗରେ ଛତା ନେଇ କାହିଁ ଯିବାକୁ ପଡ଼ୁଛି ଲୋକ ଫିଲିଙ୍ଗସ୍ କି ଫିଲିଙ୍ଗସ୍ ଫିଲିଙ୍ଗସ୍ ବର୍ଷା ପଡ଼ିଲାଣି କେମିତି ଯିବା ଭିଜି ଯିବା ଆମେ ଉଦାତ ହବା ଏମିତି ବର୍ଷାରେ ହେଇଛି ଦେଖା ତମେ ବି ଏ ମାନେ ବର୍ଷା ହିରୋ ଓଦା ହେଇଯାଇଛି ଉତ୍ତମ ମହାନ୍ତି ରଚନା ବାନାର୍ଜୀ ଦେହରୁ ପାଣି ବିହୁଛି ଧଳା ଶାଢ଼ୀ ଧଳା ଶାଢ଼ୀ ଧଳା ବ୍ଲାଉଜ ମାନେ ସେମାନେ ଓଦା ହେଇଯାଉଛନ୍ତି ପବ୍ଲିକ ଓଦା ହେବେ ଚମତ୍କାର ଟେକ୍ନୋଲୋଜି କରନ୍ତୁ ମାନେ ସିନେମା ହିରୋ ହିରୋଇନ୍ ଓଦା ହେଉଛନ୍ତି ତାଙ୍କୁ ଯାହା ଲାଗୁଥିବ ରଚନା ବାନାର୍ଜୀକୁ ଓଦା କଲା ପରେ ଉତ୍ତମ ମହାନ୍ତିକି ଯାହା ଲାଗୁଥିବ ଟୋକା ଗୁଡ଼ା ଯେତିକି ବସିଥିବେ ତାଙ୍କୁ ସେୟା ଲାଗିବ ଓଦା ବିଦ୍ୟାରଣ ତାଙ୍କ ପାଖରେ ଖାଲି ରଚନା ବାନାର୍ଜୀ ଦରକାର ଏ ଫିଲ୍ଡଟା ଓଡ଼ିଶା ଭିତରେ କେଉଁ ହଲ୍ ଦେଉ ନ ଦେଉଛି ମୁଁ ଜାଣିନାହିଁ ସ୍ୱର୍ଗ ଟକିଜ୍ ପାଲହଡ଼ା ଗିଭ୍ ଇନ୍ ଟୁ ପବ୍ଲିକ୍ ମୁଁ ଦେଇଦେଇଛି ବର୍ଷା ହବ ଓଦା ହବ ବିଶ୍ୱାସ କରିବିନି ନାଗିନି ଫିଲ୍ମ ତିନିଟା ଟୋକା ମୁଁ ନାଗ କାମୁଡ଼ିଦେଲା ହଲ୍ ଭିତରେ ୟେସ୍ ତାମାନେ ଆପଣ କବାଡ଼ ଝରକା ଠିକ୍ ଡାଇରେକ୍ଟ ଫିଲ୍ ଆଉ ଚାରିଆଡ଼େ ବିଲ ଭିତରେ ମୋ ହଲ୍ଟା ତାପରେ ସିମେଣ୍ଟ ଫିମେଣ୍ଟ ଇଟା ପିଟା ଗଦା ହେଇଛି ସିଏ ବାରମ୍ବାର ସିରମ୍ବେ ସିମେଣ୍ଟ ଫିମେଣ୍ଟ ଭିତରକୁ ଆସୁଛି କାମ ଦାମ ଚାଲିଛି କବାଟ ଫବାଟ କୁଲା ଡାଇରେକ୍ଟ ଏଇ ସାଉଣ୍ଡ ଶୁଣିଲା ଅମରେଶ ପୁରୀ ବଜେଇଲା ଶ୍ରୀଦେବୀ ନାଚୁଛି ସାପ ପଳେଇ ଆଇଲେ ଇଏ ଫିଲ୍ଟା ପୃଥିବୀରେ କେଉଁ ହଲ ଦେଉଥିବ କି ନାହିଁ ମୁଁ ଜାଣିନି ବର୍ଷା ବେଳେ ବର୍ଷା ହିରୋ ହିରୋଇନ୍ ଖରାରେ ଯାଉଛନ୍ତି ମୋ ରୁମ୍ ଭିତରେ ଲୋକଙ୍କ ଉପରେ ଖରା ପଡ଼ୁଥିବ ଗୋଟେ ସିନେମା ମୁଁ ଏବେ ପକେଇଥିଲି ମୁନି ବଦନାମ ହୋଇ ସେ ଗୀତ ମୁନି ବଦନାମ ହୋଇ ସେଟା କ'ଣ ଫିଲ୍ମ ନା ଦବଙ୍ଗ ଦବଙ୍ଗ ସଲମନ ଖା ମାରୁଛି ମାନେ ତାର ଝାଳ ବୋହୁନି ଆମ ଟୋକା ଗୁଡ଼ାଙ୍କର ଦେଖିକି ଝାଳ ବୋହିଲାଣି ମାନେ ଖରା ପଡ଼ୁଛି ତାଙ୍କ ଉପରେ ତ ଆପଣଙ୍କ ନାଁରେ ଆହୁରି ବହୁତ ଅଭିଯୋଗ ଅଛି ଯେଉଁ ଅଭିଯୋଗ ଗୁଡ଼ିକ ଭିତ୍ତି ରଖେ ସିନେମାର ଶବ୍ଦ ସିନେମାର ଆଲୋକ ସିନେମାର ଫଟୋ ୟା ଉପରେ ଭିତ୍ତି ରଖେ କାହିଁକିନା ଯେତେବେଳେ ଜଣେ ସିନେମା ଦେଖେ ସିଏ ଶବ୍ଦ ଆଉ ଆଲୋକର ଖେଳ ହିଁ ଦେଖେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା ପାଇଁ କାହିଁକିନା ସିନେମା ପ୍ରଦର୍ଶନର କିଛି ଟେକ୍ନିକାଲ୍ ତ୍ରୁଟି ବିଚ୍ୟୁତି ଯାହାକୁ ମଧ୍ୟ ଇଏ ଧ୍ୟାନ ଦେଉନାହାନ୍ତି ଯେଉଁଥିପାଇଁ ସିନେମା ବିରକ୍ତିକର ହେଉଛି ଏବଂ ତାଙ୍କ ପରିବେଶଟାକୁ ସେ କେତେ ଖରାପ କରି ରଖିଛନ୍ତି ସେଥିପାଇଁ ଆଉ ଗୋଟେ ତାରିଖ ଧାର୍ଯ୍ୟ କଲେ ତାଙ୍କର ବିଚାର ଠିକ୍ ଭାବରେ ହେଇପାରିବ ବୋଲି ମୁଁ ଆଶା ରଖୁଛି ଅଭିଯୁକ୍ତ ଶ୍ରୀ ନାରାୟଣ ଘଡ଼େଇଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗ ଶୁଣିସାରିଲା ପରେ ଅଦାଲତ ତାଙ୍କ ରାୟ ଶୁଣାଇବେ ତେଣୁ ଶୁଣାଣି ପାଇଁ ଆଉ ଗୋଟାଏ ତାରିଖ ଧାର୍ଯ୍ୟ କରାଗଲା ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ରଖାଗଲା ଆଜ୍ଞା ସେ ଯେଉଁ ଜିତୁ ଖଣ୍ଡେଲୱାଲା ଆଉ ଦୀପୁ ସିକି ଆମର ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଓ ଆପଣ ଯେଉଁ ସିନେମା ଆଣନ୍ତି ସିନେମା ସିଏ ଏବେ ରିଲିଜ୍ କରିବେ ଗୋଟେ ସିନେମା ରଙ୍ଗିଲା ଟୁକା ଆମ ଏରିଆରେ ପ୍ରବଳ ଡିମାଣ୍ଡ ବର୍ତ୍ତମାନ ତାଙ୍କ ଅଫିସ୍ଟା କେଉଁଠି ଆପଣ ଜାଣିଛନ୍ତି ମୁଁ କେମିତି ଜାଣିବି ଆପଣ ଜାଣିବେ ନା ସିନେମା ବେପାର କରୁଛନ୍ତି ନା ମୁଁ ଆସିଛି ଆଗରୁ ଯେ ମୁଁ କହିନି ଏଇଠୁ ପାଖରେ କ'ଣ ସୁବିଧା ଅଛି ନା ଏ ଭୁବନେଶ୍ୱର ସେଟା କଟକ ତାଙ୍କର ହଁ କଟକରେ ତ ହୁଏ ବୋଧେ ତାଙ୍କର ସେ ଦେବେ ନାହିଁ ବୋଧେ ମୋତେ ସେ ସିନେମାଟି କ'ଣ କି ସେମାନେ 5.1 କରିଛନ୍ତି କ'ଣ ଡଲ୍ବି ଡିଜିଟାଲ୍ ମୋର ତ ସେମିତି ସାଉଣ୍ଡ ସିଷ୍ଟମ୍ ନାହିଁ 65 ଭିତରେ ଦେଲେନି 82 ଭିତରେ ତ ଦେବେ 82ଟା ହଲ୍ ଟୋଟାଲି 82 ନମ୍ବରରେ ହଉ ପଛେ ମୁଁ ନେବି ଯଦି ନ ଦେବେ ଟିଭିରେ ଯେତେବେଳେ ବଜେଇବେ କ୍ୟାମେରା ନଗେଇକି ମୋ ହଲ୍ରେ ଚଲେଇବି ମାନେ ସେତେବେଳକୁ ଆଉ ଫିଲ୍ମଟାକୁ କିଏ ଦେଖିବାକୁ ଥିବେ ଲୋକ କିଏ ତା ବାଦ ବି ହଲ୍ରେ ମଜାଟା ଅଲଗା ଟିଭିରେ ଯଦି ମଜାଟା ମିଳନ୍ତା ହଲ୍ ମଜା ଲୋକ ତ ଯାଇକି ଟିଭିରେ ଦେଖିଛନ୍ତି ହଲ୍କୁ କାହିଁ ଯାଉଛନ୍ତି ଯିଏ ହଲ୍ରେ ଦେଖିଛି ସିଏ ଜାଣିଛି ନା ଆଉ ମୋର ସ୍ୱର୍ଗ